କଟକ ଜିଲ୍ଲା ପ୍ରଶାସନକୁ ଏନ୍ଜିଟି ଝଟକା। ଅସ୍ଥାୟୀ ନିର୍ମାଣ ଉପରେ ଏନ୍ଜିଟିର ରୋକ। କେବଳ 34 ଏକର ଜାଗାରେ ବାଲିଯାତ୍ରା ପାଇଁ ଅନୁମତି। କଟକ ମାନଦୀ ପଠା ପୋତାଯିବା ପ୍ରସଙ୍ଗରେ ଏନ୍ଜିଟିର ଗୁରୁତ୍ୱପୂର୍ଣ୍ଣ ରାୟ। ଅସ୍ଥାୟୀ ନିର୍ମାଣ ଉପରେ ଏନ୍ଜିଟି ରୋକ ଲଗାଇବା ପରେ କେବଳ ବାଲିଯାତ୍ରା ନୁହେଁ 426 ଏକର ଜମିରେ ହେବାକୁ ଥିବା ବର୍ଫି ପ୍ରକଳ୍ପକୁ ଲାଗିଛି ଝଟକା। ଗଡ଼ଗଡ଼ିଆରୁ ଜୋବ୍ରା ବ୍ୟାରେଜ ମହାନଦୀ ପଠାକୁ ବାଲିରେ ପୋତି ପ୍ରଶାସନ ବାଲିଯାତ୍ରା ସହ ବିଭିନ୍ନ ପ୍ରକଳ୍ପ ପାଇଁ 426 ଏକର ଜାଗା ପ୍ରସ୍ତୁତ କରିଥିଲା। ଏହାଦ୍ୱାରା ଜୈବ ବିବିଧତାକୁ ନଷ୍ଟ ସହ ପରିବେଶ ସନ୍ତୁଳନ ବିଗୁଡ଼ୁଥିବା ଅଭିଯୋଗ କରି ଟ୍ରିବ୍ୟୁନାଲରେ ପିଟିସନ ଦାୟର ହୋଇଥିଲା। ଏହାର ଶୁଣାଣି କରି ଏନ୍ଜିଟି 426 ଏକର ଜାଗାରୁ କେବଳ 34 ଏକର ଜାଗାରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ବାକି ଜାଗାରେ କୌଣସି ସ୍ଥାୟୀ ନିର୍ମାଣ କାମ କିମ୍ବା ବ୍ୟବସାୟିକ ଗତିବିଧିକୁ ବାରଣ କରିଛନ୍ତି ଟ୍ରିବ୍ୟୁନାଲ। ନଦୀପଠାଠାରୁ କିଭଳି ବାଲି ଖାଲି କରାଯିବ ସେନି ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଆବେଦନକାରୀ। ଏନ୍ଜିଟି ଯୋଉ ଇୟରିଂ ଥିଲା ପରଦିନ ଆଉ ସାତ ଜଣିଆ ବେଞ୍ଚ ଏଇଟା ଟେକଅପ୍ କରିଥିଲେ, କାଲି ତାର ଅର୍ଡ଼ର ବାହାର କରିଛନ୍ତି ଏବଂ ସେଥିରେ ବାଲିଯାତ୍ରା ଯେଉଁ 5,424 ଏକର ଯେଉଁ ପୋତି ପକାଇଥିଲେ ତାକୁ ସେମାନେ କହିଛନ୍ତି ଯେ 34 ଏକର ଜମି ଯେଉଁଥିରେ ବାଲିଯାତ୍ରା ହେବ ସେଥିରେ 34 ଏକର ଜମି ପାଇଁ ସେମାନେ ଅନୁମତି ଦେଇଛନ୍ତି ଏବଂ ସେମାନେ ଯେଉଁ ଏକ୍ସଟେଣ୍ଡେଡ୍ ବାଲିଯାତ୍ରା ପାଇଁ ଯେଉଁ ଜମି ମାଗିଥିଲେ ସେଥିପାଇଁ ସେ ନାକଚ କରିଦେଇଛନ୍ତି। ମହାନଦୀ ଏବଂ କାଠଯୋଡ଼ି ଦୁଇଟା ଯାକ ନଦୀରୁ ନଦୀ ଶଯ୍ୟା ଅବରୋଧ ମୁକ୍ତ କରିବା ପାଇଁ, ବିଭିନ୍ନ ପ୍ରକାର ଏନକ୍ରୋଚମେଣ୍ଟ ହଟାଇବା ପାଇଁ, ଏବଂ ସେହି ସମୟରେ ଏଇ ବାଲିଯାତ୍ରା କଥାଟି ବି ଆସିଥିଲା। ବାଲିଯାତ୍ରାକୁ ମାତ୍ର 34 ଏକର ଭିତରେ ସୀମିତ ରଖି 9 ଦିନ ପର୍ଯ୍ୟନ୍ତ ରହିବ, 10th ଡେ ବେଳକୁ ସେ ପୁରା ଖାଲି ହୋଇଯିବ, ସଫା ହୋଇଯିବ ସେ ଏରିଆ। ଏଇଟା ଥିଲା 2016-17 ନିର୍ଦ୍ଦେଶ, 16 କେସ୍ରେ। କିନ୍ତୁ 2020 ଯେତେବେଳେ ସେମାନେ ଡ୍ରେଜିଂ କରିକି ବାଲି ଆଣିକି ସେଇ ପଡ଼ିଆ ପାଖରେ, ବାଲିଯାତ୍ରା ପଡ଼ିଆ ପାଖରେ ପକାଇଲେ, ଯେଉଁ ଏରିଆଟା ଥିଲା ନଈର ଧାର ଯେଉଁଠି ଯାଉଥିଲା ସେଇଟାକୁ ପୋତିଦେଲେ, ପୋତି ଦେଇକି ତାକୁ ପୁଣି ଗୋଟେ, ସେମାନେ ନିଜେ ବି କହୁଛନ୍ତି ଯେ ଏଇଟା ଗୋଟେ ଆପଣଙ୍କର ସି ବିଚ୍ ବା ସମୁଦ୍ରର ବେଳାଭୂମି ଭଳିଆ ଦେଖାଯାଉଛି। ଗ୍ରୀନ ଟ୍ରିବ୍ୟୁନାଲ ରାୟ ଆସିବା ପରେ ବାଲିଯାତ୍ରା ଆୟୋଜନ ଏବଂ ବର୍ଫି ପ୍ରକଳ୍ପକୁ ନେଇ ୟୁଟର୍ନ ମାରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି ବାଲିଯାତ୍ରାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପୂର୍ବରୁ ଯେଉଁଭଳି 34 ଏକର ଜାଗାରେ ବାଲିଯାତ୍ରା ଆୟୋଜିତ ହେଉଥିଲା ସେତିକି ଜାଗାରେ ହିଁ ବାଲିଯାତ୍ରା ହେବ। ବାକି ଜାଗାରେ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ମୁତାବକ ମହାନଦୀ ଅବବାହିକାରେ ସବୁଜୀକରଣ କରାଯିବା ସହ ପାର୍କ କରାଯିବ। ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗି ନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହୋଇଥିଲା ଯେ ଇକୋଲୋଜି ଆଉ ଏନ୍ଭାରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ବାଲିଯାତ୍ରା ଯେଭଳି ଭାବରେ ହେଉଥିଲା ସେଇଭଳି ଭାବରେ ହେବ। ବାଲିଯାତ୍ରା କେବେ 100 ଏକର ଜାଗା ମାଗି ନାହିଁ। ବାଲିଯାତ୍ରା ଯେତିକି ପରିସର ଭିତରେ ହେଉଥିଲା ଆଉ ସେତିକି ପରିସର ଭିତରେ ଯେମିତି ପୂର୍ବ ବର୍ଷ ଭଳି ହେଉଥିଲା ସେମିତି ପୂର୍ବ ବର୍ଷ ଭଳି ସୁନ୍ଦର ଏବଂ ସରସ ଭାବରେ ହେବ। ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ପାଣିରେ ପଡ଼ିଲା କୋଟି କୋଟି ଟଙ୍କା? ଡ୍ରେଜିଂ କରି ବାଲିରେ ପୋତିବାକୁ କିଏ ଦେଇଥିଲା ଅନୁମତି? କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।